ଫିଷ୍ଟ ଆରମ୍ଭରୁ ପ୍ରଥମରେ ଶିଳ ବଟା ହେଲା, ନେଇ ବାଟୁଛନ୍ତି। ତାପରେ ଆଜି ପିଲାମାନଙ୍କ ସହ ବହୁତ ମଜାମସ୍ତି କରିବା ପାଇଁ ଆଜି ଚୁଲିରେ ଆମେ ରୋଷେଇ କରୁଥିଲୁ। ଶିଳରେ ବି ମସଲା ବଟା ହେଉଥିଲା, ତା ସହିତ ସାଲାଡ଼ ବି ଆଡ଼୍ କରିଥିଲୁ। ଆଳୁ ବି ଭଜା ହେଲା। ଜାଳ ଗୋଟେଇକି ଆଣିଲା ପରେ ଆଳୁକୁ ଭାଜିଦେଲି। ଆଳୁକୁ ପୁରା ଭାଜି ସାରିଲା ଶିଳର ବଟା ଯେଉଁ ମସଲା ଥିଲା ପୁରା ଶିଳ ବଟା ମାଂସ ପଡ଼ିଲା, ପିଆଜ ପଡ଼ିଲା ପରେ ତାକୁ ପୁରା ଜଡ଼ା ହେଇକି ବଢ଼ିଆ ସେ ରୋଷେଇ ହେଲା। କେମିତି ପୁରା ଟେଷ୍ଟି। ମୁଁ ଆଜି ନିଜେ ରୋଷେଇ କରୁଥିଲି, ଟେଷ୍ଟି ବି ବହୁତ ବଢ଼ିଆ ହେଇଥିଲା। ଯାହାକି ଖାଇସାରିଲା ପରେ ବି ଆମ ଭାଇମାନେ ବି କହିଲେ ମୁଁ ନିଜେ ରୋଷେଇ କରୁଥିଲି। ଆଉ ଚୁଲିରେ ତ ଆପଣମାନେ ଜାଣିଥିବେ, ଗାଉଁଲି ଯେମିତି ପୁରୁଣା ଦିନରେ, ବହୁତ ପୂର୍ବ ଦିନରେ ଆମେମାନେ ଶିଳ ବଟା ଚୁଲିରେ ରୋଷେଇ କରୁଥିଲେ। ତ ସେମିତି ଆମେ ଆଗରୁ ପୂର୍ବରୁ ଦେଖିଥିଲେ ଛୋଟ ପିଲାବେଳେ ଯେମିତି ଚୁଲିର ଯେଉଁ ଟେଷ୍ଟ କହନ୍ତି ନା, ସେ ଟେଷ୍ଟ ଗୋଟେ ନିଆରା। ଆଉ କଦଳୀ ପତ୍ରରେ ବି ଖାଇବା ବି ନିଆରା। ତା ସହିତ ସାଲାଡ଼ ଟିକେ ହେବା ପାଇଁ ପିଆଜ, କାକୁଡ଼ି, ଟମାଟୋ ବି ଆଣିଥିଲୁ। ତେଲ ପକେଇଲୁ, ଆଳୁ ବି ଭାଜୁଥିଲି। ଆଳୁ ହେଲା ପରେ ତାକୁ ପୁରା ସୋରିଷ ତେଲ ଅଳ୍ପରେ ପୁରା ଦିଆଯାଇ ରନ୍ଧା ହେଉଥିଲା। ଆଉ ସେଠି ଖଡ଼ା ମସଲା ବି ଗୋଟେ ପଡ଼ିଥିଲା। ତାପରେ ପିଆଜ ଟିକେ ପଡ଼ିଥିଲା। ପିଆଜ ଟିକେ ପଡ଼ିଲା ପରେ ତାପରେ ଟମାଟୋ ପକାଇ ଦେଇଥିଲି। ପିଆଜରେ ପକାଇ ସାରିଲା ପରେ ଆଳୁ ବି ଭାଜି କାଢ଼ି ଦେଇଥିଲି। କାଢ଼ି ଦେଲା ପରେ ତାପରେ ପୁରା ମସଲାକୁ କଷିଲି, ଚିକେନ୍ ପକାଇକି ରେଡ଼ି କଲି। ତାପରେ ଚିକେନ୍କୁ କଲର୍ ଉଠିଲା ପରେ ତାପରେ ପୁରା ମସ୍ତ ହେଇଥିଲା, ଯେଉଁଠି କଲର୍ ଆସିଥିଲା ଗ୍ରେଭି। ତାପରେ ପାଣି ଟିକେ ଆଡ଼୍ କରିଥିଲି ବାଟନା ଲାଗିଯିବ ବୋଲି। ତାପରେ ପୁରା ମସଲାକୁ କଷିଲି। ତାପରେ ମସଲା କଷିଲା ପରେ ମସଲାର କଲର୍ ଉଠିଲା, ସେଣ୍ଟେଡ଼ ଉଠିଲା ପରେ ପିଲାମାନଙ୍କର ଜୋସ୍ ବି ପଡ଼ିଲା। ତାପରେ ସେଠି ଭାଇମାନେ ବସିକି ପିଆଜ କାଟୁଥିଲେ, କାକୁଡ଼ି କାଟୁଥିଲେ। ତାପରେ ତରକାରୀ ରେଡ଼ି ହେଇଗଲା। ପୁରା ତରକାରୀ ରେଡ଼ି ହେଇଗଲା। ତାପରେ କଦଳୀ ପତ୍ରକୁ ବିରିୟାନୀ ଚାଉଳ ଯେଉଁ ଭାତ ତାକୁ ଆଡ଼୍ କରାହେଇଥିଲା। ବିରିୟାନୀ ଚାଉଳ ଭାତ ଆଡ଼୍ ହେଲା ପରେ ତାପରେ ସମସ୍ତେ ଆମେ ସାଙ୍ଗରେ ବସିଯାଇଥିଲୁ। ବସିଲା ପରେ ଚିକେନ୍କୁ ପ୍ରସ୍ତୁତ କଲୁ ବାଢ଼ିବା ପାଇଁ। ମୁଁ ସମସ୍ତଙ୍କ ସବୁ ଆମ ଗାଁ ପିଲାମାନଙ୍କର ସାଙ୍ଗରେ ଖାଇଲି। ସମସ୍ତେ ବାଢ଼ି ଦେଲି ସମସ୍ତଙ୍କରେ। ବାଢ଼ି ଦେଲା ପରେ ପୁରା ତରକାରୀ ସମସ୍ତେ ଖାଇଲେ। ଗରମ ମସଲା ଟିକେ ମାରି ଦେଇଥିଲି। ମାରିଲା ପରେ ଟିକେ ଜଷ୍ଟ ଫୁଟିଥିଲା, ପିଲାମାନେ ବସିଗଲୁ ଖାଇବା ପାଇଁ। ସିଏ କହିଲେ କି ବଢ଼ିଆ ହେଇଛି। ସମସ୍ତ ଖାଇବା ସରିଲା ପରେ ଆଜି ଯିଏକି ମୁଖ୍ୟ ଥିଲେ ଅମିତ ମାମୁଁ, ସେ ଖାଇଲେ। ମସ୍ତି ହେଲା ପରେ ଖାଇସାରିଲା ପରେ ସମସ୍ତେ ଆମେ ଖାଇଲୁ। ମୁଁ ପଚାରିଥିଲି ପିଲାମାନଙ୍କୁ କେମିତି ହେଇଛି ତରକାରୀ। ପିଲାମାନେ ମୋତେ ବି ରିଭ୍ୟୁ ଭଲ ଦେଇଥିଲେ। ସେଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ବି ଆମ ଗାଁରେ ଫିଷ୍ଟ ହେଲେ ମୁଁ ରୋଷେଇ କରେ। ଚିକେନ୍ ବି ହେଲା, ସାଲାଡ଼ ବି ଟିକେ ହେଲା, ଆଉ ବିରିୟାନୀ ରାଇସ୍ ବି ଟିକେ ହେଲା। ଆସିଥିଲା ବହୁତ ଦିନ ପରେ